ନମସ୍କାର ଭଲ ହେଇଗଲା ଯେ ଏମିତି ଫଲ ଫୁଲାଇଲା ବେଳେ ତ ସବୁ ଝଡି ଗଲା ଯେ ସୁଖାନ ଡର ଲାଗଲାନି ପରୁ କାୟ ସବୁ ସମାରି ନାହିଁ ଆମେ ତ ଗରିବ ଲୋକ କାୟ ସେ ପତ୍ର ମାରବୁ ତା ଜନ ଫୁଲ ଫଲ ଝଡି ଗଲାନି ବୋଲିକରି ତୁ କହିଲୁ ନାଇଁ କି ସେଟା ଗୋଟେ ମୁଁ ଜୈବିକ ପଦ୍ଧତିର ଗୋଟେ ଔଷଧ ଗୋଟେ ଶିଖିଲି ଅଛି ସେଟା ମୁଁ ତୋ ଶିଖାଇଦେବି ସେଟା କହିବା ଅଣ୍ଡା ଟନିକ ତାକୁ ବନାଇବୁ କି ମାରିଲେ ଆମକୁ କାଇ ଲାଭ ହେଇଛି ଅଣ୍ଡା ଟନିକ ମାରିଲେ ନାହିଁ କି ଫୁଲ ଫଲ ନା ଝଡ଼େ ଆର୍ ଫଲ ବଡ଼ ବଡ଼ ହେଇଛି ସାଇଜରେ ହେଇଛି ଫଲ ଭଲ ହେଇଛି ତୁମର କାଜେ ପ୍ରଶ୍ନ ଅଣ୍ଡା ଟନିକ ପକାଇଲେ କାଇ ଲାଭ ମିଲ୍ସି ଅଣ୍ଡା ଟନିକ ପକାଇଲେ ଫୁଲ ଫଲ ନା ଝଡ଼େ ଫଲ ବଡ଼ ବଡ଼ ହେସି ଆରି ଖାଇଲେ ସ୍ୱାଦ ଲାଗ୍ସି ତ ଭଲ ଅଛ ଏଇଟା ବନାଇବା ଗଜି କାଇ କାଇଟା ଦରକାର ଅଣ୍ଡା ଟନିକ ବନାଇବା ପାଇଁ ତିନିଟା ଅଣ୍ଡା 100 ଗ୍ରାମ ଗୁଡ଼ 15 ଲେମ୍ବୁ 100 ml ପାଣି ଆର୍ ଗୋଟେ ପ୍ଲାଷ୍ଟିକ ଡବା ତୁମର କାଜେ ପ୍ରଶ୍ନ ଅଣ୍ଡା ଟନିକ ବନେବାକେ ହେଲେ କାଇ କାଇଟା ଲୋଡ଼ା ଅଣ୍ଡା ଟନିକ ବନେବାକେ ହେଲେ ଅଣ୍ଡା 3 ଗୁଡ଼ 100 ଗ୍ରାମ ଲେମ୍ବୁ 15 ପାଣି 100 ml ଆରି ଗୋଟେ ପ୍ଲାଷ୍ଟିକ ଡବା ଦରକାର ପଡ଼ସି ଏ ଜିନିଷ ମାନ ତ ଆମର ଗାଁ ଅଛେ ଘରେ ମିଶା ମିଲ୍ସି ଏ ସବୁ ଜିନିଷ ତୁ ଯୋଗାଡ଼ କରିଦେବୁ ମୁଇଁ ବନାଇଦେବି ଘର ଗଲା ପରେ ମୁଇଁ ଅଳପ ଗାଁ ବାଟେ ଅଳପ ବୁଲିକିରି ଆଇବି ମୁଇଁ ତୋତେ ଜନ ଜନ ଜିନିଷ ଆଣିବା ପାଇଁ କହିଲି ସବୁ ଆଣିଲୁ ଅଛୁ କି ସବୁ ଆଣିଲି ଅଛି ନାନା ସେମିତି ହେଲେ ବାର କର ସେଟା ମୁଇଁ ତୋତେ ଶିଖାଇଦେବି ମୁଇଁ ତୋତେ ଜନ ଜନ ଜିନିଷ ଜଣାଇବା ପାଇଁ କହିଲି ଏବେ ସବୁ ଆଣିଲୁ ଅଛୁ ଏବେ ତୋକେ ମୁଇଁ ଶିଖାଇଦେବି ଜନ ଲେମ୍ବୁ ତୁଇ ଆଣିଲୁ ଅଛୁ ସେଟାକୁ ଏବେ ଆମେ ଦୁଇ ଭାଗ କରି କାଟିଦେଉ ଆର୍ ସେଗୁଡ଼ିକ ଆମେ ଜଣଟା ଠେଲା ଠେଲା ଅଛି ନାଇଁ କି ସେଟା ଅଲପ ଆମେ ଗୁଡ଼ କରିବାକୁ ପଡ଼ୁଛି ଗୁଡ଼ କରିଦେଉ ଗୁଡ଼କେ ତ ତୁ ଚକଟି ଦେଲୁ ଅଛୁ ଏବେ 100 ml ପାଣି ଥାନେ ନାଇଁ କି ଗୁଡ଼କେ ମିଶେଇକିରି ଆମେ ତାକେ ଗୁର୍ଲାଇବାକୁ ପଡ଼ସି ମିଶାଇବାକୁ ପଡ଼ସି 100 ml ପାଣି ବୋଲେ ଆମର ଜଣେ ଚା ଖାଇଲୁନି ନାଇଁ କି ଚା ଖାଇବା ଗିଲାସ ଲୋକ ଗୋଟେ ଗିଲାସ ପାଣି ପାଣି ଲଗେ ଗୁଡ଼ ଘୁର୍ଲେଇ ଦେଲି ଏଟା କେନ୍ତା କରବା ଏ ଗୁଡ଼ ପାଣିକି ନେଇକି ଯେନ୍ଟା ଘୁର୍ଲାଇଲୁ ଅଛୁ ସେ ଗୁଡ଼ ପାଣିକି ନେଇକି ଆମେ ଡାବା ଭିତରେ ପକାଇବାକୁ ପଡ଼ୁଛି ଆ ଗୁଡ଼ ପାଣି ଡାବା ଭିତରେ ପକାଇଲା ପରେ ଆମେ ସେ ଅଣ୍ଡାକେ ନେଇକି 3 ଅଣ୍ଡା ଗୁଲା ଗୁଲା ସେ ପାଣି ଭିତରେ ଆମେ ବୁଡ଼େଇ ଦେବୁ ତାପରେ ନେଇକି ଆମେ ସେ ଇଏ ଲେମ୍ବୁ ଯେନ୍ଟା କାଟିଲୁ ଅଛୁ ତାକୁ ଚିପଡ଼ବାକୁ ପଡ଼ୁଛି ଏତେ ଏଇଟା ହେଲା ନାଇଁ କି ଏବେ ଇଏ ଲେମ୍ବୁକୁ ନାଇଁକି ଆମେ ଏଠି ଚିପଡ଼ବାକୁ ପଡ଼ୁଛି ଏମିତି ଇଏ ଏବେ ଜନ ନାଇଁ କି ଏ ଲେମ୍ବୁ ଚିପଡ଼ିଲୁନି ଏ ଲେମ୍ବୁ ଚିପଡ଼ିଲେ ନାଇଁକି ଭିତରେ ଯେମିତିକି ମଞ୍ଜି ନା ଯାଏ ସେଟା ପାଇଁ ଚା ଛଣା ଆମେ ବ୍ୟବହାର କରିବାକୁ ପଡ଼ୁଛି
লিম্বু চিপি সারলা পরে নাই কি আমি ই ডাবনা কে আমি ডাবি দেবার ভিতরে ডাবি দিয়ে ছাই জায়গা থানে আমি 15 দিন ডাবি কি রুখি দেবার 15 দিন গলা পরে এ অন্ডা নাই কি পুরা কোলিয়া হয়ে যাইছে তাকে চকটি দেবার চকটি গিরি ছাড়ি দেবার ছানলা পরে নাই কি ইপি 10 ml ইপি থানে অশ পানি 10 ml থানে গোট লিটর পানি লগে আমি পকাই দেবো পকাইলা পরে নাই কি সেটা নেই আমি স্প্রে করবার পড়ছি অশকে ফুল আইলা বেলে থরে ফল আইলা বেলে থরে পকাইবার আর সঞ্জে নলে সকালে পকাইবার পড়ছি তোমার কাজে প্রশ্ন অন্ডা টনিক কেড়ে বেলে আরি কেন্তা করি পকাইবার 10 ml অন্ডা টনিক তানে 1 লিটর পানি মিশাই করি ফুল ধরলা বেলে গোটে খার আরি ফল ধরলা বেলে গোটে খার সন্ধ্যা নইলে সকালে পকাইবার মুই তোকে যেন্তি শিখাই লিয়েছি যেন্তি কই লিয়েছি সে অনুসারে নাকি 15 দিন পরে তুই করবুস যদি তোকে ন বুঝলেন বলে মোকে আর পচারবুস মুই তোকে কই দেবি হো মুই আইল নে